ଚମକି ବିଛଣାରେ ଉଠି ବସିଲା ସବନମ। ଏବେ ବି ଛାତି ଧଡ଼ଧଡ଼ ହେଉଛି, ଜୋରରେ ନିଶ୍ୱାସ ଚାଲିଛି। ଏ କି ଅଜବ ସ୍ୱପ୍ନ! ସ୍ୱପ୍ନରେ ତରବର ହୋଇ ସେ ବସ୍ରେ ଉଠୁଛି ଅଫିସ ଯିବ ବୋଲି। ପର୍ସରୁ 50 ଟଙ୍କା କାଢ଼ି ଟିକେଟ ପାଇଁ ବଢ଼େଇ ଦେଲା କଣ୍ଡକ୍ଟର ହାତକୁ। କଣ୍ଡକ୍ଟର ଟଙ୍କା ନେଇ ତା ବ୍ୟାଗରେ ରଖିଲା, କିନ୍ତୁ ଟିକେଟ ନ ଦେଇ ଅନ୍ୟ କାହା ସାଙ୍ଗରେ ଗପ ଜମାଇଲା। କ'ଣ ହେଲା ଟିକେଟ କାହିଁ? ସବନମ ପଚାରିଲା। ଟଙ୍କା ଦିଅନ୍ତୁ। ଆରେ ଆଶ୍ଚର୍ଯ୍ୟରେ ସବନମ କହିଲା, ଏବେ ପରା ଦିଲ୍ଲୀ 50 ଟଙ୍କା, ପୁଣି କ'ଣ? କଣ୍ଡକ୍ଟର ଅଦ୍ଭୁତ ଭାବରେ ହସୁଛି, ଆପଣଙ୍କ ପାଇଁ ଅଲଗା ନିୟମ ଦିଦି, ଆପଣଙ୍କୁ ଆଉ ଥରେ ଟଙ୍କା ଦେବାକୁ ହେବ। କ'ଣ କଲା ସବନମ? ଆଉ ଥରେ ଟଙ୍କା ଦେଲା କି? ଏହା ଥିଲା ସୁସ୍ମିତା ବାଗଚୀଙ୍କ ଦ୍ୱାରା ଲିଖିତ ବିଦେଶିନୀ ପୁସ୍ତକଟିର। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.com କୁ ଭିଜିଟ୍ କରନ୍ତୁ।